ଆକ୍ଚୁଆଲି ମାର ଆକାଉଣ୍ଟରୁ ସାତଟା ଖଣ୍ଡେ ଟ୍ରାନ୍ଜାକ୍ସନ୍ ହେଇଛି, ଯେଉଁକି ଟ୍ୱେଣ୍ଟି ଫାଇଭ୍ ଥାଉଜେଣ୍ଡର ଦୁଇଟା ଖଣ୍ଡେ, 10,000 ଗୋଟେ, 500 ଦୁଇଟା, ଆଉ 59 ସମଥିଙ୍ଗର ଟୋଟାଲ ହେଇକି 1,34,000 ସମଥିଙ୍ଗ, ଯେଉଁଟାକି ଅନଅଥରାଇଜ୍ ଡେବିଟ୍ ହେଇଛି, ଯେଉଁଟାକି ମାଆ ଓ ଟି ପି ସେୟାର କରିନି କି କିଛି, ମାନେ ମାଆ ତ ଏମିତି ଜାଣିନି ଆଇଡ଼ି ପାସୱାର୍ଡ଼ରେ କିଛି, ତ ଆକାଉଣ୍ଟରୁ ଡେବିଟ୍ ହେଇଛି, ସେଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିବ SBI ରହିଛି। ଏ ତ କିଛି ମାନେ ନା କଲ୍ ଆସିଛି କିଛି ନା, ମାଆ ଆସିନି, ମାଆ ପାଖରେ ନମ୍ବର ମାଆର ସବୁ ନା, ତ ମାଆ କହିବା କଥା, ତା ପାଖକୁ କିଛି କଲ୍ ଆସିନି, କିଛି ଆସିନି, ନା ମେସେଜ୍ ଆସିଛି, କିଛି ଆସିନି, କେଜାଣି କେମିତି ହେଲା ସେଇଟା ତ ଜାଣିନି, ସେମାନେ ଯାହା ଭେରିଫାଇ କରିବେ ଜାଣିଛନ୍ତି। 134,000 ବ୍ୟାଙ୍କର ତ ଅବଭିଅସ୍ଲି ବ୍ୟାଙ୍କ ମାଧ୍ୟମ, ମୁଁ ଆଉ କେମିତି କହିପାରିବି, ଜାଣିନି ଡେବିଟ୍ ଟ୍ରାନ୍ଜାକ୍ସନ୍, ତାପରେ ଦେଖିଲା ପରେ ଆକ୍ଚୁଆଲି ହେଲାଣି ମାସେ, ଦେଢ଼ ମାସ ହେଇଗଲାଣି ଡେବିଟ୍ ହେବାର, ଯେତେବେଳେ ଆକାଉଣ୍ଟ ଅପଡ଼େଟ୍ କଲା ପରେ ହିଁ ଜଣାପଡ଼ିଲା ଆକାଉଣ୍ଟକୁ ଡେବିଟ୍ ହେଇଥିଲି। କମ୍ପ୍ଲେନ୍ ଦେଇଥିଲି, SBI ବାଲା ମାଗୁଛନ୍ତି ଯେ ଆପଣ ଯେଉଁ ସାଇବର ଥାନାରେ କମ୍ପ୍ଲେନ୍ ଦେଇଛନ୍ତି ତା'ର କପି ଗୋଟେ ଦେବା ପାଇଁ, ତ ସେ କପିଟା ନେବା ପାଇଁ ଆସିଥିଲି। 5 ତାରିଖ ମୁଁ କମ୍ପ୍ଲେନ୍ ଦେଇଥିଲି, 5 ତାରିଖ ପରେ ତାଙ୍କର ଏଣ୍ଟ୍ରି ହେଇନଥିଲା, ତ କରିଛି ରିଟର୍ନ ଦେଇନଥିଲି, ତ ରିଟର୍ନ ଆଜି ଦେଲି, ତ ଦେଇଦେବେ କାଲି କହିଛନ୍ତି, କାଲି ନେଲା ପରେ ଦେବି। SBI ଦେଲା ପରେ ତାଙ୍କର ଯାହା ଭୁଲ କରିବେ।